ଲୋକମାନେ ଦେଖନ୍ତୁ ୟା ୟା ସହ କିଭଳି ଭାବରେ ହେଉଛି ତାଣ୍ଡବ କରୁଛି ପଢ଼ୁଆଁ ଗାଁରେ। ଏ ଦୃଶ୍ୟଟି ଦେଖୁଛନ୍ତି ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳରେ ଥିବା ପଢ଼ୁଆଁ ଗ୍ରାମର ଦୃଶ୍ୟ। ସେ କିଭଳି ଭାବରେ ତାଣ୍ଡବ ରଖୁଛି ଯେଉଁ ୟାସ୍ ଆପଣମାନେ ଇଏ ଭିଜୁଆଲିଟିକୁ ଦେଖୁଥିବେ। ଇଏ ହେଉଛି ଏ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ଥାନା ଅଧୀନରେ ଥିବା ପଢ଼ୁଆଁ ଗ୍ରାମ ଅଞ୍ଚଳର ଇଏ ଦୃଶ୍ୟ ୟାସ୍ର। ଇଏ ଭିଜୁଆଲିଟିକୁ ଦେଖନ୍ତୁ କିଭଳି ଭାବରେ ଯେଉଁ ୟାସ୍ ତାଣ୍ଡବ ରଚୁଛି। ଆପଣ ଦେଖିପାରୁଥିବେ ଏ ଭିଜୁଆଲିଟିକୁ କିଭଳି ଭାବରେ ଇଏ ପଢ଼ୁଆଁ ଗ୍ରାମରେ ଯେଉଁ ୟାସ୍ର ତାଣ୍ଡବ। ବର୍ଷା ସହିତ ପବନ କିଭଳି ଭାବରେ ତାଣ୍ଡବ ରଚୁଛି।